ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ମସ୍ତରେ ଥିବେ। ମୁଁ ବି ବହୁତ ହି ମସ୍ତରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଲୁକ୍ଟା କେବଳ ମୁଁ ମୋ ଶାଶୁ ଘରେ ନେଇଛି। ଶାଶୁ ଘରେ ଅଛି, ଭାବିଲି ଆପଣମାନଙ୍କ ପାଖରେ ଗୋଟେ ବଢ଼ିଆ ଇନଫର୍ମେସନ୍ଟେ ପହଞ୍ଚେଇବି, କାହିଁକି ନା ସମସ୍ତେ ଆମେ ୟୁଟ୍ୟୁବ୍ ମାଧ୍ୟମରେ, ମାନେ ମୁଁ ବି ରୋଷେଇ ହଉ ବା ଆର୍ଟ ହଉ ବା ମେହେନ୍ଦି ହଉ, ଏଭ୍ରି ପ୍ରକାର ମେସେଜେସ୍, ଏଭ୍ରି ପ୍ରକାର ଆଇଡ଼ିଆଜ୍ ଆମେମାନେ ଗେନ୍ କରୁ। କେଉଁଠୁ? ୟୁଟ୍ୟୁବ୍ରୁ। ତ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ ହେଇଗଲାଣି, ଆମେମାନେ ତା ବିନା ଆମେ ବଞ୍ଚିପାରିବାନି। କିଛି ଗୋଟେ ଖେଳେଇ ସାରିଲା ପରେ ଆମେ ୟୁଟ୍ୟୁବ୍ ଦେଖୁ। ତ ଆଜି ଗୋଟେ ବଢ଼ିଆ ଇନଫର୍ମେସନ୍ସଟେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ରଙ୍ଗୋଲି କାଟିବା ପାଇଁ କାହାକୁ ବି ଭଲ ନ ଲାଗେ? ତ ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୋତେ କରି ଆସେନି। କିନ୍ତୁ ହଁ, ବହୁତ ହିଁ ବଢ଼ିଆ ରଙ୍ଗୋଲି ଆର୍ଟିଷ୍ଟ ମୋ ପାଖରେ ଅଛନ୍ତି। ତ ସେ ଜଣକ ହେଲେ ଯାଜପୁର ଗର୍ଲ ଲକ୍ଷ୍ମୀ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଏଇଠି ଆପଣମାନଙ୍କୁ ସ୍କ୍ରୋଲ୍ କରୁଛି, ଡେସ୍କ୍ରିପସନ୍ରେ ମୁଁ ତାଙ୍କ ଲିଙ୍କ୍ ସେୟାର କରିଦେବି, ସେଇଠି ଆପଣମାନେ ଦେଖିପାରିବେ। ତ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସମସ୍ତେ ଚାହାନ୍ତି ନିଜର ଟ୍ୟାଲେଣ୍ଟକୁ ଆପଣମାନଙ୍କ ପାଖରେ ଶୋ କରିବା ପାଇଁ। ସେ ବି ସେମିତି ତାଙ୍କ ଟ୍ୟାଲେଣ୍ଟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛନ୍ତି। ତ ସେଇଟା କେବଳ ଆପଣମାନଙ୍କ ପାଇଁ ହିଁ ହେଇପାରିବ। ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ସେ ଆଗକୁ ବଢ଼ିପାରିବେ, କାହିଁକି ନା ୱିଦାଉଟ୍ ଆପଣ ବିନା ଆମେମାନେ କିଛି ନୁହଁ, କାହିଁକି ନା ଆପଣମାନଙ୍କ ପାଇଁ ଆମେମାନେ ବଞ୍ଚିଛୁ। ତ ସେ ଭଉଣୀ ଜଣକ ଏତେ ବଢ଼ିଆ ଆର୍ଟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଠାକୁରଙ୍କର ଚିତ୍ର କରୁଛନ୍ତି, ଏତେ ବଢ଼ିଆ ସେ ଆର୍ଟ କରୁଛନ୍ତି। ମୁଁ ବି ଦେଖି କିଛି ସମୟ ଷ୍ଟନ୍ ହେଇଗଲି। ତ ବହୁତ ହି ବଢ଼ିଆ ସେ ଆର୍ଟ କରୁଛନ୍ତି ଆଉ ସେଇଟା ବହୁତ ବଢ଼ିଆ ସେ ସକ୍ସେସ୍ ହେବ କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସେୟାର, ଛୋଟ କମେଣ୍ଟସ୍, ଛୋଟ ଲାଇକ୍ସ, ବେଲ୍ ଆଇକନ୍କୁ କ୍ଲିକ୍ କଲେ ତାଙ୍କର ନ୍ୟୁ ନୋଟିଫିକେସନ୍ ବି ଆସିବ। ଏଇଟା କେବଳ ସକ୍ସେସ୍ ହେଇପାରିବ ଆପଣମାନଙ୍କର ଭଲ ପାଇବା ପାଇଁ। ତ ଏତେ ବଢ଼ିଆ ରଙ୍ଗୋଲି ସେ ଆର୍ଟ କରୁଛନ୍ତି। ମୁଁ ତ ଜମା, ମୋତେ ରଙ୍ଗୋଲି କାଟି ଆସେନି, କିନ୍ତୁ ମୋର ବହୁତ ହି ଆଶା ଥାଏ କି ରଙ୍ଗୋଲି କାଟିବା ପାଇଁ। ଆମେ ଯେତେବେଳେ କିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ, ଆମେମାନେ ସବୁ ଜିନିଷ ଶିଖିବା ପାଇଁ ଟ୍ରାଏ କରୁ। ସେ ରୋଷେଇ ହଉ, ସେ ଯାହା ବି ହଉ। ତ ଆମେମାନେ ଯେତେବେଳେ ଫ୍ରି ଟାଇମ୍ ପାଇଥାଉ, ଆମେ ସମସ୍ତେ ୟୁଟ୍ୟୁବ୍ ହିଁ ଖୋଲିଥାଉ। ତ ସେମିତି ତ ଏଇ ଯେଉଁ ଲକ୍ଷ୍ମୀ ତାଙ୍କ ପରିବାରକୁ ତାଙ୍କ ଲକ୍ଷ୍ମୀରେ ଭରି ଦିଅନ୍ତୁ, କାହିଁକିନା ଏତେ ସୁନ୍ଦର ଭାବରେ ସେ ଆର୍ଟ କରୁଛନ୍ତି। ଆଉ ସବୁବେଳେ ନିଜର ଟ୍ୟାଲେଣ୍ଟକୁ ଗାଁ ଗାଁରେ ଝିଅମାନେ ଶୋ କରିପାରନ୍ତିନି, କାହିଁକିନା ସେମାନେ ଯାଇକି ସେଠି ପହଞ୍ଚି ପାରନ୍ତିନି। ତ ସେମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ଟିକେ ଶୋ କରନ୍ତି, ଟିକେ ଖୁସି ବାଣ୍ଟନ୍ତି, ନିଜର ଟ୍ୟାଲେଣ୍ଟକୁ ଟିକେ ଶୋ କରାନ୍ତି। ସେଥିରେ ସେମାନେ ଖୁସି ହୁଅନ୍ତି। ଆଉ ଟିକେ ଖୁସି ପାଇଁ ଆମେମାନେ ଯଦି ଛୋଟ ସେୟାରଟିଏ କରିଦେବା, ଟିକେ ସବସ୍କ୍ରାଇବ୍ କରିଦେବା, ସେଇଟା ହିଁ ତାଙ୍କ ପାଇଁ ବହୁତ ହିଁ ବଡ଼ କଥା। ତ ମୁଁ ତ ଅଲରେଡ଼ି ଆପଣମାନଙ୍କ ପାଖରେ ଇନଫର୍ମେସନ୍ସଟା ପହଞ୍ଚେଇ ଦେଲି। ବାକି ଆପଣମାନଙ୍କର କାମ, ମାନେ ମୋତେ ଯେଉଁ ଭଲ ପାଇବା ଦେଇକି ଏତିକି ବାଟ ପହଞ୍ଚେଇଛନ୍ତି, ସେଇ ଭଲ ପାଇବା ଟିକେ ତାଙ୍କ ପାଖରେ ପହଞ୍ଚେଇବେ, ତାଙ୍କ ଚ୍ୟାନେଲକୁ ବହୁତ ଆଗକୁ ନେବେ। ଭିଜିଟ୍ କରନ୍ତୁ, ତାଙ୍କୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାଙ୍କର ଆଶାକୁ ଆପଣମାନେ ପୂରଣ କରନ୍ତୁ। ତାଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ ତାଙ୍କ ବାପା ମା ବହୁତ ଖୁସି ହେଇଥିବେ, କାହିଁକିନା ସମସ୍ତଙ୍କୁ ଭଗବାନ ସବୁ ଟ୍ୟାଲେଣ୍ଟ ଦେଇନଥାନ୍ତି। ସେଟା ଗୋଟେ ଗଡ୍ ଗିଫ୍ଟେଡ୍। ତାଙ୍କ ପରିବାରକୁ ଆପଣମାନେ ସହାୟ ହୁଅନ୍ତୁ, ତାଙ୍କୁ ଟିକେ ବହୁତ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ଚ୍ୟାନେଲଟି ବହୁତ ବାଟ ଆଗକୁ ଯାଉ। ବାସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ। ଟାଟା, love you all.